ବୋଉ ଗୋଟା ମାଛ ବେସର ପାଇଁ ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ତାପରେ ସେ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଗୋଟା ମାଛ ବେସର ପାଇଁ ବୋଉ ତାର ମସଲା ରେଡି କରୁଛି। ପିଆଜ, ରସୁଣ, ସୋରିଷ, ଜିରା, ସବୁ ସେ ବାଟି ଦବ ଏବେ। ବୋଉ ମାଛ ଗୁଡ଼ିକରେ କଟ୍ କରିଦେଇଛି ଏବଂ କଟ୍ କରି ମାଛ ଗୁଡ଼ିକରେ ହଳଦୀ, ଲୁଣ, ତେଲ, ଲଙ୍କାଗୁଣ୍ଡ ଟିକେ ପକେଇକି ମିକ୍ସ କରିଦେଇଛି। ତାପରେ କଡ଼େଇରେ ତେଲ ପକେଇକି ମାଛ ଗୁଡ଼ିକୁ ଭଲ ଭାବରେ ସେ ଭାଜି ନେଇଛି। ଆମର ଏଇଟା ଶିଳା ଆଉ ବାସୁଳା ମାଛ ବୋଉ ଗାଁକୁ ଆସିଥିଲା କିଣିଥିଲା, ସେଇଟାରେ ହିଁ ସେ ଗୋଟା ମାଛ ବେସର କରୁଛି। ମାଛ ଗୁଡ଼ିକ ହେଇଯିବା ପରେ ତାକୁ ସେ କାଢ଼ି ନେଇଛି। ତାପରେ ସେ ସବୁ ମାଛକୁ ସେମିତି ଭାବରେ ଭାଜି ନେଇଛି। ভিডিওটিକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଗୋଟା ମାଛ ବେସର ପାଇଁ ବୋଉ କଢ଼େଇରେ କିଛି ତେଲ ଦେଇ ଦେଇଛି। ତେଲ ଟିକେ ଗରମ ହେଇଯିବା ପରେ ଗୋଟା ଜିରା ପକେଇ ଦେଇଛି। ଗୋଟା ଜିରା ଫୁଟିଯିବା ପରେ ତା ଉପରେ ତେଜପତ୍ର ପକେଇ ଦେଇଛି। ତେଜପତ୍ର ହେଇଯିବା ପରେ ତା ଦେହରେ କଟା ହେଇଥିବା ପିଆଜ ପକେଇକି କିଛି ସମୟ ପାଇଁ ଫ୍ରାଏ କରି ନେଇଛି। ପିଆଜର କଲର୍ ଟିକେ ରେଡ୍ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜ ଟିକେ କଲର୍ ହେଇଯାଇଛି, ତା ଦେହରେ ସେ ପକେଇ ଦେଇଛି ଯେଉଁ ସୋରିଷ ମସଲା ଯେଉଁ ପ୍ରସ୍ତୁତ କରିଥିଲା ସେ ମସଲାଟା ସେ ପକେଇ ଦେଇଛି। ସୋରିଷ ମସଲାଟାକୁ ବେଶୀ କଷିବାନି କାରଣ ତରକାରୀଟା ପିତା ଲାଗିବ। ତାପରେ ସେ ଟମାଟୋ ଦେଇଦେବ। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିନେବ।
तापर से अल्प किसी लुण दे देइछि। तापर हलदी गुंड, कलर पाई काश्मीर चिली, धनिया पाउडर, जीरा गुंड पकई भल भाव से मिक्स करदब। अल्प टिके पानी दे देइछि। मसलाटा आमर कषि हो गलानी। देखो कलरटा केते बढ़िया देखा होछि। तापर से किसी चिकेन मसला पकई देइछि। अल्प गरम मसला पकेब, अल्प धनिया पत्र पकई भल भाव गोल नब। तापर अल्प पानी देदब। पानीटा टिके टिके फुटी आसलानी। पानीटा पूरा फुटी गला परे ता उपरे माछ गुड़ी को पकई दबा। बो एबे माछ गुड़ी को पकई दे। माछ पकई सारिया परे ता उपरे किछि तेंतुली रस दे दबा। तरकारीटा बहुत टेस्टी लगियो। तारे 5 मिनट पई घुड़ाई दबा। 5 मिनट पर आमर हो गोटा माछ बेसर। आमर एबे हो जाइछि तेंतुली रस रे गोटा माछ बेसर। ଆପଣ ଏଇଭଳି ଭାବରେ ଗୋଟା ମାଛ ବେସର ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ତେନ୍ତୁଳି ରସରେ ଗୋଟା ମାଛ ବେସର ଆପଣମାନଙ୍କୁ କେମିତି ଲାଗିଲା। ବୋଉ ଖାଇ କହିବ ଆମର ଏବେ ଗୋଟା ମାଛ ବେସର କେମିତି ହେଇଛି। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ ବୋଉ କହିଲେ ବହୁତ ଟେଷ୍ଟି ହେଇଛି।